ଅତୀତରେ ସେଇ ପିଲାଦିନ ଗୁଡ଼ା କ'ଣ କେବେ କିଏ ଭୁଲି ପାରେ? ଭାରି ଇଚ୍ଛା ହେଉଛି ନା ଅତୀତ ସେଇ ଦିନ ଗୁଡ଼ିକୁ ଫେରିଯିବୁ, ଯେଉଁ ଦିନରେ ଆମେ ଧୂଳି ମାଟି ଲୁଚକାଳି ଖେଳୁ, ସାଙ୍ଗସାଥୀଙ୍କ ମାନଙ୍କ ସହିତ ମିଶି ସିଲଟ ଖଡ଼ିରେ ଯୁକ୍ତାକ୍ଷର ଆଉ ପଣିକିଆ ଘୋଷା ଦେଉ। ଯେମିତିକି ଆଜି ମୋତେ ଲାଗୁଛି ଯେମିତିକି ସତରେ କି ମୁଁ ମୋ ପିଲାଦିନକୁ ଫେରି ଯାଇଛି, ମାଟିରେ ବସି ମୂର୍ତ୍ତି ତିଆରି କରୁଛି। ମୂର୍ତ୍ତି ଶିଖିନି ଅବଶ୍ୟ, କିନ୍ତୁ ଟିକେ ଟିକେ ଯାହା ମୁଁ ଶିଖିଛି ସେଇଥିରେ କରୁଛି। କାହାର ଏସବୁ ମେମୋରିଜ୍ ସବୁ ମନେ ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ।